ମୁଁ ତ ଫୁଲ୍ ଏନ୍ଜୟ କରିବି। ମୋ ମା ଘରେ ଆସିଛି, ଆଉ ସେଠି ମୋ ଶାଶୁ ମା, ମୋ ନଣନ୍ଦ, ମୋ ସ୍ୱାମୀ ସେମାନେ ତାଙ୍କ ନିଜ କାମ କରିକି ଖାଆନ୍ତୁ। ମୁଁ ଯେତେ ଦିନ ଅଛି ମୁଁ ମୋ ମା ଘରେ ଏନ୍ଜୟ କରିବି, ଆରାମସେ ଖାଇବି, ପିଇବି, ନାଚିବି, ଗାଇବି, ଆଉ ବର୍ଷାରେ ପୁରା ଏନ୍ଜୟ କରିବି। ଆଉ କେବେ ଆସିବି କେଜାଣି ମୋ ମା ଘରକୁ। ମୁଁ ବହୁତ ଖୁସି ମୋ ମା ଘରକୁ ଆସିକି। ମୋ ଲୁକ୍, ମୋ ଷ୍ଟାଇଲ୍ ସବୁ ଚେଞ୍ଜ କରିଦେଇଛି। ଆଉ ତ ସାଙ୍ଗମାନେ, ଆପଣମାନେ ବର୍ଷାରେ ଭିଜନ୍ତି? ଯଦି ବର୍ଷାରେ ଭିଜିବାର ଯଦି ମଜା ଆପଣମାନେ ମଧ୍ୟ ପାଉଛନ୍ତି ତାହେଲେ କମେଣ୍ଟ ବକ୍ସରେ ଜଣାନ୍ତୁ। ଆଉ ଆଜିର କମେଡ଼ିରେ ବାସ୍ ମୁଁ ମୋ ମା ଘରକୁ ଯାଇକି ବହୁତ ଖୁସିରେ ଅଛି, ସେୟା ହିଁ ଦେଖିବେ। ତ ଫ୍ରେଣ୍ଡ ପ୍ଲିଜ୍ ଆଉ ମୋତେ ସପୋର୍ଟ କରନ୍ତୁ, ଲାଇକ୍ କମେଣ୍ଟ ଦେବେ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।